Hi everyone, welcome to my mini vlog. As usual, ସକାଳୁ ଉଠିକି ମୁଁ ୟୋଗା କ୍ଲାସ୍ ଯାଇକି ପଳେଇ ଆସିଥିଲି ଘରକୁ। ଘରକୁ ଆସିକି ପାଣି ଫାଣି ପିଇକି ଟିକେ ବସିଲା ବେଳକୁ ମାମା କହିଲା ଟିକେ ରୋଷେଇ କରିବାକୁ। ଖାଇକି ପୁଣି ଡ୍ୟୁଟି ଯିବି ନା, ଚାଲ ଯିବା, ରୋଷେଇ କରିଦବା। ମାମା ଏଠି ଭେଣ୍ଡି ଆଉ ଆଳୁ କାଟିକି ରଖିଛି, ମାନେ ଆଜି ତାହେଲେ ଭେଣ୍ଡି ତରକାରୀଟା ହିଁ ହବ। ମୁଁ ଏଠି କଡ଼େଇରେ ତେଲ ପକେଇ ଦେଇଥିଲି ଗରମ ହବା ପାଇଁ। ଦେନ୍ ଏଥିରେ ଭେଣ୍ଡି ସବୁ ପକେଇ ଦେଇଥିଲି ଭାଜିବା ପାଇଁ। ଆଉ ଏଇଟା ଏତେ ଜୋରସେ ଫୁଟିଲା ଯେ ମୁଁ ଡରିକି ପୁରା ଦୂରକୁ ପଳେଇଲି। ଯେକୌଣସି ଜିନିଷ ଭାଜିଲା ବେଳେ ଯଦି ଆମେ ଲୁଣ ପକେଇଦେବା, ତାହେଲେ ଏଇଟା ବହୁତ ଶୀଘ୍ର କୁକ୍ ହେଇଯାଇଥାଏ। ଏଇଟା ମୁଁ ମୋ ମାମାଠୁ ଶିଖିଛି। ଗରମ ଦିନରେ କିଚେନରେ ରୋଷେଇ କରିବାଟା ଆକ୍ଚୁଆଲି ବହୁତ ଟଫ୍ କାମ ନା। ରୋଷେଇ କଲା ବେଳେ ମତେ ଏତେ ଜୋରସେ ଗରମ ଲାଗୁଥିଲା ଯେ ଝାଳ ବାହାରିକି ମୋ ଡ୍ରେସ ପୁରା ଓଦା ହେଇଯାଉଥିଲା। ସିଓର ମୋ ମାମା ଏ ଭିଡିଓ ଦେଖିଲା ବେଳକୁ କହିବ, ମୁଁ ଯୋଉ ଡେଲିରେ ରୋଷେଇ କରୁଛି, ମତେ ଆଉ ଗରମ ଲାଗୁନି। ଭେଣ୍ଡି ସବୁ ଭାଜିକି କାଢିଦେଲି। ଏବେ ଆଳୁ ପକେଇଦେଲି କଡେଇରେ ଭାଜିବା ପାଇଁ। ଭଜା ହେଇଗଲା, ଆକୁ ବି କାଢିକି ରଖିଦେଲି। ଏବେ ସେଇ ସେମ୍ କଡେଇରେ ଏକ୍ସେସ୍ ଅଏଲ କାଢିକି ମତେ ତରକାରୀ ପାଇଁ ଯେତିକି ତେଲ ଦରକାର ସେତିକି ତେଲ ରଖିକିନା ଗୋଟା ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଯାହା ବି ଗୋଟା ମସଲା ଥାଏ, ତାକୁ ସବୁ ପକେଇ ଦେଇଥିଲି। ଦେନ୍ ପ୍ରିପେୟାର ହେଇଥିବା ମସଲାକୁ ପକେଇଦେଲି। ମସଲା ମାନେ କଣ, ଖାଲି ଅଦା ବଟା ହିଁ ଥିଲା। ମୋ ମାମାର ଓଷା ଥିଲା, ସେଥିପାଇଁ ବିନା ପିଆଜ ରସୁଣରେ ହେଇଛି। ଯୋଉମାନେ ଯଦି ଓଷା ଉପାସ କିମ୍ବା ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ସେମାନେ ଚାହିଁଲେ ୟାକୁ ନିଶ୍ଚୟ ଟ୍ରାଏ କରିପାରିବେ। ଏବେ ମୁଁ ଗୋଟେ ଜାଗାରେ ପାଉଡର ମସଲା ସବୁକୁ ପାଣିରେ ଗୋଳିକି ରଖିଥିଲି। ଏମିତି ପାଣିରେ ଗୋଳିକି ତରକାରୀରେ ଆଡ୍ କଲେ ୟାର ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ପାଉଡର ମସଲା ଯାହା ବି ଚାହିଁଲେ ତାହା ନେଇ ହବ, ସେମିତି କିଛି ସ୍ପେସିଫିକ ନାହିଁ। ମୁଁ ନେଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରୁଚିର କରି ମସଲା। ଆକୁ ସବୁ ମସଲାରେ ପକେଇକି ଗୋଳେଇ ଦେଲି। ଟିକେ ସମୟ ଘାଣ୍ଟିଲା ପରେ ଏଥିରେ ମୁଁ କିଛି କଟା ଟମାଟୋ ଆଡ୍ କରିଥିଲି। ଦେନ୍ ଟିକେ ଲୁଣ ପକେଇଥିଲି। ମସଲାକୁ ଘୋଡେଇ ଘୋଡେଇକି ଭଲସେ କଷିଲା ପରେ ମସଲା କଷା ମୋର ରେଡି ହେଇଯାଇଥିଲା। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ସବୁକୁ ପକେଇକି ଭଲସେ ଗୋଳେଇ ଦେଲି। ଦେନ୍ ମୁଁ ରିଅଲାଇଜ କଲି କି କଡେଇଟା ତରକାରୀ ପାଇଁ କି ଛୋଟ ପଡିଗଲା, ସେଥିପାଇଁ ୟାକୁ ବଡ କଡେଇକୁ ସିଫ୍ଟ କରିଦେଲି। ଦେନ୍ ଏଥିରେ ତରକାରୀ ପାଇଁ ଯେତିକି ପାଣି ଦରକାର ସେତିକି ପାଣି ପକେଇକି ୟାକୁ ଫୁଟିବା ପାଇଁ କି ଘୋଡେଇ ଦେଲି। ଟିକେ ସମୟ ପରେ ଢାଙ୍କୁଣୀ ଖୋଲିକି ତରକାରୀ ଫୁଟିଗଲା ପରେ ଭାଜିକି ରଖିଥିବା ଭେଣ୍ଡି ସବୁକୁ ଏଥିରେ ପକେଇଦେଲି। ଭେଣ୍ଡି ସବୁ ଭଲସେ ହବା ପାଇଁ କି ଟିକେ ସମୟ ୟାକୁ ଘୋଡେଇକି ଛାଡିଦେଲି। ଢାଙ୍କୁଣୀ ଖୋଲିକି ଲାଷ୍ଟରେ ଖାଲି ଟିକେ ଗରମ ମସଲା ଛିଞ୍ଚିଦେଲି ଆଉ ରେଡି ହେଇଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ସ୍ୱାଦିଷ୍ଟ ଭେଣ୍ଡି ତରକାରୀ। ଏତିକ କାମ କରିସାରିକି ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, ପଡିଲି ଖାଇବା ପାଇଁ। ମୁଁ ଆଜି ବନେଇଛି ନା, ସେଥିପାଇଁ ଗୋଟେ ଆଇଟମ। ଏତିକ କରୁ କରୁକା ହିଁ ମୋର ଟାଇମ ହେଇଯାଇଥିଲା। ଏଇଟା ତ ଆମ ଘରେ ପ୍ରାୟ ଟାଇମ ବନା ହୁଏ ଆଉ ଟେଷ୍ଟ ଏହାର ମତେ ଭଲ ହିଁ ଲାଗେ। ଖାଇ ପିଇ ସାରିକି ରେଡି ହେଇକି ଟିଫିନ ଧରିକି ମୁଁ ବାହାରି ପଡିଲି ଡ୍ୟୁଟି। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ବାଏ।